ଲୋକଙ୍କ ସରକାରରେ ସରକାରୀ ଆଦେଶକୁ ଅଣଦେଖା। ସରକାରୀ ବାବୁଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ଠିକା ସଂସ୍ଥା। ବାଟମାରଣା ହେଉଛି ସରକାରଙ୍କ କୋଟି କୋଟି ଟଙ୍କା ଅନୁଦାନ। ପ୍ରତ୍ୟେକ ବର୍ଷ ସାଧାରଣ ଲୋକଙ୍କ ଯାତାୟାତ ସୁବିଧା ନିମନ୍ତେ ରାଜ୍ୟ ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ ବରାଦରେ ରାସ୍ତାଘାଟ ନିର୍ମାଣ ହେଉଥିଲେ ମଧ୍ୟ ତାହା ସଠିକ୍ ବିନିଯୋଗ ହେଉନଥିବା ଦେଖିବାକୁ ମିଳିଛି। ଏପଟେ ପୂର୍ବ ସରକାର ସମୟରେ କଳା ତାଲିକାଭୁକ୍ତ ହୋଇଥିବା ଠିକା ସଂସ୍ଥା ଚଞ୍ଚକତା କରିବା ସହ ପକେଟ ଗରମ ଆଳରେ ନିଜର ଅନ୍ୟ ଏକ ଛଦ୍ମନାମ ପରିବର୍ତ୍ତନ କରି ଏହି ନିର୍ମାଣ କାର୍ଯ୍ୟକୁ ହାତେଇଥିବା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ନିମାପଡ଼ା ପୂର୍ତ୍ତ ବିଭାଗ ଅଧୀନରେ ଚାଲିଥିବା ନିମାପଡ଼ା ବଳଙ୍ଗା ମୁଖ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭରୁ ବ୍ୟାପକ ଦୁର୍ନୀତି। ନା ଦେଖିବାକୁ କେହି ଅଛି, ନା କହିବାକୁ। ଦୁର୍ନୀତି ଓ ନିମ୍ନମାନର କାମ ଅଭିଯୋଗ ପରେ ମଧ୍ୟ ତଦାରଖ କରିବାକୁ ଯାଇଥିବା ସରକାରୀ ଯନ୍ତ୍ରୀଙ୍କୁ ଠିକା ସଂସ୍ଥାର ଖୁଲାମଖୁଲା ନାଲିଆଖି। ନିମାପଡ଼ା ଭାୟା ଗୋପାଳପୁର ଦେଇ ବାୟାବର ବଳଙ୍ଗା ପର୍ଯ୍ୟନ୍ତ 14 କିଲୋମିଟରରୁ ଉର୍ଦ୍ଧ୍ୱ ପକ୍କା ରାସ୍ତା ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 36 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ କାର୍ଯ୍ୟ ଆରମ୍ଭରୁ ସମ୍ପୃକ୍ତ ଠିକା ସଂସ୍ଥାର ଦୁର୍ନୀତି ଚରମ ସୀମାରେ। ଦେଖନ୍ତୁ, ନିମାପଡ଼ା ବଳଙ୍ଗା ଯୋଉ ରାସ୍ତା, ମୁଖ୍ୟ ରାସ୍ତା, ଦୀର୍ଘ 2 ବର୍ଷ ଧରି ଚର୍ଚ୍ଚାରେ ଥିଲା। ରାସ୍ତା ଖରାପ କାରଣରୁ ଲୋକେ ହନ୍ତସନ୍ତ ହଉଥିଲେ। ଏ କଥା ଆମେ ବାରମ୍ବାର ଭିଡ଼ିଓ ମାଧ୍ୟମରେ ଲୋକଲୋଚନକୁ ଆଣିଥିଲୁ। ବର୍ତ୍ତମାନ ଏ ରାସ୍ତା କାର୍ଯ୍ୟ ଏକ ମାସ ଦେଢ଼ ମାସ ପୂର୍ବରୁ ଆରମ୍ଭ ହେଇଛି। 44, ଆମେ ଯାହା ଜାଣିବାକୁ ପାଉଛୁ, 44 କୋଟି ଟଙ୍କା ସାଙ୍କସନ୍ ହେଇଛି। କିନ୍ତୁ ଦୁଃଖ ବିଡ଼ମ୍ବନାର କଥା, ଏ ଯେହେତୁ ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ ହେବା କଥା, 1 ଫୁଟ ଖୋଳା ହେବା କଥା, ବାଲି, ଡବ୍ଲ୍ୟୁଏମ୍ଏମ୍ ଏବଂ ମେଣ୍ଟାଲ ଦେଇକି ତଳ ବେସ୍ଟା ହେବା କଥା। କିନ୍ତୁ ଏଠି କ'ଣ ହେଉଛି, ଆପଣ ଦେଖିପାରିବେ। ଏଣ୍ଟାୟାର ଏ କଥା 15 ଦିନ ହେବ ଜନସାଧାରଣ ମାନେ ଅଭିଯୋଗ କରୁଛନ୍ତି। ଯେଉଁ ବେସ୍ଟା କରୁଛନ୍ତି, କେବଳ ଉପର ଠାଉରିଆ ଭାବେ ଉପର ପିଚୁଟାକୁ ଉଠେଇ ଦେଇ ରାସ୍ତା ନିର୍ମାଣ ଚାଲିଛି ଏବଂ ରାସ୍ତାକୁ ହାଇଟ୍ କରିଦେଉଛନ୍ତି। ଯୋଉଟା ବେସ୍, ଯୋଉଥିରେ ମଜବୁତ ହେବ କଂକ୍ରିଟଟା, ତାହେଲେ ତ ଏ ରାସ୍ତା ନିଶ୍ଚିତ ଭାବେ ଦୁର୍ବଳ ହେବ। ଆମର ବର୍ତ୍ତମାନ ଦାବି ହେଉଛି, ଏ ଯୋଉ ରାସ୍ତା କାର୍ଯ୍ୟ ହେଉଛି, ଏ ପୁରା ନିମ୍ନମାନର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଯୋଉ ଏଆର୍ଏସ୍ଏସ୍ କମ୍ପାନୀ ଯେ ଟେଣ୍ଡର ନେଇଛି ବଳଙ୍ଗା ନିମାପଡ଼ା ରାସ୍ତାକୁ, ଇଏ ପୁରା ଯୋଉ କହନ୍ତି ଦିନ ଦହାଡ଼େ ଏଠି ଦୁର୍ନୀତି କରୁଛି। ସେ କେତେ ପଇସା ଦେଇଛି ପିସି ଯେ ବର୍ତ୍ତମାନ ଏ ରାସ୍ତା ବର୍ତ୍ତମାନ ପୁଟେ ଖୋଳା, କେବଳ ଉପର ଠାଉରିଆ ପିଚୁ ଖୋଳା ହେଇ କରାଉଛି। ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ସମସ୍ତ ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ ତଦାରଖ କରିବାକୁ ଯାଇଥିବା ସରକାରୀ ଯନ୍ତ୍ରୀଙ୍କୁ ଠିକା ସଂସ୍ଥାର ମୁଖ୍ୟ ନାଲିଆଖି ଦେଖାଇବା ସହ ସରକାରୀ ଆଦେଶକୁ ପାଳନ ନ କରି ସଂସ୍ଥାର ଫାଇଦା ନିମନ୍ତେ ମନମୁଖୀ କାର୍ଯ୍ୟ କରୁଥିବା ଜଣାପଡ଼ିଛି। କଚେରୀଠାରୁ ନିମାପଡ଼ା ବ୍ଲକ ଛକ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ଅନେକ ଗୁଡ଼ିଏ ଲୋକ ବସବାସ କରୁଥିବା ବେଳେ ବର୍ଷା ଦିନକୁ ନଜରରେ ରଖି ରାସ୍ତା 1 ଫୁଟରୁ ଉର୍ଦ୍ଧ୍ୱ ଖୋଳାଯାଇ ବାଲି, କଂକ୍ରିଟ ଓ ଡବ୍ଲ୍ୟୁଏମ୍ଏମ୍ ଦିଆଯାଇ ରାସ୍ତା ନିର୍ମାଣ ହେବାକୁ ସରକାରୀ ନିୟମ ଥିବା ବେଳେ ଠିକା ସଂସ୍ଥା ଯନ୍ତ୍ରୀଙ୍କ ଆଦେଶକୁ ଅଣଦେଖା କରିବା ସହ ରାସ୍ତାର ପୁରୁଣା ପିଚୁକୁ ସାମାନ୍ୟତମ ଆଡ଼େଇ ନିର୍ମାଣ କାର୍ଯ୍ୟ ଚଳାଇଥିବା ଦେଖିବାକୁ ମିଳିଛି। ଆଉ ଏଠି ଫାଳ ସେଠି ଫାଳ କରିଦେଉଛନ୍ତି। ଠିକ୍ ସେ ମାନେ ରୋଡ଼ ସବୁଠି ସମାନ ନାହିଁ। ଏଠି ବଙ୍କା, ସେଠି ସେଠି ଆଗରେ ଗୋଟେ ଟ୍ରାନ୍ସଫର୍ମର ବହିଛି, ସେଠି ଦେଖିବେ ଆଜ୍ଞା, ବଙ୍କା କରି ରୋଡ଼ କରିଦେଇଛନ୍ତି। କାହିଁ ସେ ଟ୍ରାନ୍ସଫର୍ମର ପଛକୁ ଘୁଞ୍ଚିକିରି କରୁନାହାନ୍ତି ନା? ସେମିତି ନାହିଁ, ହେବନି। ରୋଡ଼ ବି ଠିକ୍ ସେ ଖୋଳୁନାହାନ୍ତି। ତ ପିଚୁଟା ଉଠାଇବା ପାଇଁ ଠିକ୍ ପରିଷ୍କାର ପିଚୁଟା ଉଠେଇଲେ ତାପରେ ମୋରମ ଫୋରମ ପକେଇକିରି ତୁମେ କାମ କରିବ ନା। ଆଉ ସେ ପିଚୁ ଠିକ୍ ସେ ଉଠାଉନାହାନ୍ତି, ଟିକେ ଟିକେ ଆମ୍ପୁଡ଼ି ଦେଉଛନ୍ତି, କାମ କରି ଚାଲିଛନ୍ତି। ତାପରେ ଏଇଭଳିଆ ସବୁ ପୋଜିସନ୍ ଆଉ। କଥାରେ ଅଛି, सरकार का माल दरिया में डाल। ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛି ନିମାପଡ଼ାରୁ ବଳଙ୍ଗା ପର୍ଯ୍ୟନ୍ତ ନିର୍ମାଣାଧୀନ ଏହି ରାସ୍ତା। ପୂର୍ବ ସରକାର ସମୟରେ ଦୁର୍ନୀତି ଓ ଘୋଟାଲା କରି କଳା ତାଲିକାଭୁକ୍ତ ହୋଇଥିବା ଠିକା ସଂସ୍ଥାର ଚଞ୍ଚକତା ଉପରେ ଟିକେ ଭଲ ଭାବରେ ନଜର ପକାନ୍ତୁ। ନିର୍ମାଣ କାର୍ଯ୍ୟାଦେଶ ମିଳିଛି ବଳଭଦ୍ର ଏଜେନ୍ସିକୁ, କିନ୍ତୁ ପ୍ରକୃତରେ କାମ କରୁଛି ଏଆର୍ଏସ୍ଏସ୍ ସଂସ୍ଥା। ନିର୍ମାଣ କାର୍ଯ୍ୟରେ ଲାଗିଥିବା ସମସ୍ତ ସଦସ୍ୟଙ୍କ ସହ ମେସିନାରୀ ଓ ରାସ୍ତା କଡ଼ରେ ବସିଥିବା ପ୍ଲାଣ୍ଟ ମଧ୍ୟ ଏହି ଠିକା ସଂସ୍ଥା ଏଆର୍ଏସ୍ଏସ୍ ବୋଲି ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ, କିଏ ଆଉ କାହିଁକି ଏଭଳି ମହାଦୁର୍ନୀତି ଓ ଘୋଟାଲା କରି କଳା ତାଲିକାଭୁକ୍ତ ହୋଇଥିବା ଠିକା ସଂସ୍ଥା ହାତରେ ପୁଣି କୋଟି କୋଟି ଟଙ୍କାର ନିର୍ମାଣ କାର୍ଯ୍ୟ ଦେଲା? ଅନ୍ୟପଟେ ମୋଟା ଅଙ୍କର ଅର୍ଥ କାରବାରରେ ଏହି ସଂସ୍ଥା ହାତକୁ ପୁଣି ନିର୍ମାଣ କାର୍ଯ୍ୟ ଦିଆଯାଇଥିବା ବିଜେଡି ପକ୍ଷରୁ ଅଭିଯୋଗ ହେବା ସହ ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ କରା ନଗଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଖବର 24x7।